ଅଙ୍କୁର ଦଣ୍ଡିଆ ପିତା ସୁନା ଦଣ୍ଡିଆ ଯାହାଙ୍କର ବୟସ ପାଖାପାଖି 27 ହେବ। ବାଲିଗୁଡ଼ା କନ୍ଧମାଳ ଜିଲ୍ଲାରେ ଅଟନ୍ତି। ଆଜିକୁ ବହୁଦିନ ହେବ ନୟାଗଡ଼ ବାସିନ୍ଦା ଇସ୍ମାଇଲ ଖାଁଙ୍କ OR09D 5017 ଟ୍ରକ୍ ଚଳାଉଥିଲେ, ଯାହାକି ବୌଦ୍ଧ ଜିଲ୍ଲାର ଚାରିଛକ କାଠ ଡିପୋରେ କାମ କରେ। ସବୁଦିନ ଭଳିଆ ଚାରିଛକର ଆରେଣିଗଡ଼ ଗଛାବାରି ଗାଁରେ ରାତ୍ରିରେ ରୋଷେଇ କରି ଖାଇ ପିଇ କାମ କରୁଥିବା ଲେବରଙ୍କ ଘର ପାଖରେ ଗାଡ଼ି ଡାଲାରେ ଶୋଉଥିଲେ ଦୁଇଜଣ ଡ୍ରାଇଭର। ସକାଳେ ଭୋର ପାଖାପାଖି 4ଟା ସମୟରେ ମଧ୍ୟ ନିଜର ଖାଦ୍ୟ ରଖି ଅଙ୍କୁର ଗାଡ଼ିର ପଛପାଖ ସିଟ୍ରେ ବିଶ୍ରାମ ନେଇଥିଲେ। କିଛି ସମୟ ପରେ ଲେବର ଆସି ଉଠାଇବାରୁ ଆଉ ଉଠି ନଥିଲେ ଅଙ୍କୁର। ଏହା ନିଜେ ଟ୍ରକ୍ କମ୍ପାନୀର ଉସ୍ମାନ ଖାଁ କହୁଛନ୍ତି, ଯିଏକି ନୟାଗଡ଼ରେ ରୁହନ୍ତି। ଏହା ଦେଖି ଲେବର ଉସ୍ମାନ ଖାଁଙ୍କୁ ତୁରନ୍ତ ଫୋନ୍ କରିବାରୁ ସେ ନିକଟତମ ମେଡ଼ିକାଲକୁ ନେବା ପାଇଁ କହିଥିଲେ। ତୁରନ୍ତ ଗଛାବାରି ଆରେଣିଗଡ଼ ମେଡ଼ିକାଲକୁ ଅଣାଯାଇଥିଲା, କିନ୍ତୁ ସେଠାରୁ ସେ ଆମ୍ବୁଲାନ୍ସ ଯୋଗେ ପୁରୁଣାକଟକ ଡାକ୍ତରଖାନାକୁ ପଠାଇଥିଲେ। ପୁରୁଣାକଟକ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏହାପରେ ପୁରୁଣାକଟକ ଥାନା ଶବକୁ ଜବତ କରି ବୌଦ୍ଧକୁ ପୋଷ୍ଟମର୍ଟମ ପାଇଁ ପଠାଇ ପୋଷ୍ଟମର୍ଟମ କଲାପରେ ତାଙ୍କର ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ପୁରୁଣାକଟକ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।